ପଶ୍ଚିମବଙ୍ଗ ରାସ୍ତାରେ ଓଡ଼ିଶା ଶିକ୍ଷା ବିଭାଗରେ 50 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ନିଯୁକ୍ତି ଓ ବଦଳି କ୍ଷେତ୍ରରେ ହୋଇଛି ବଡ଼ ଧରଣର କିକ୍ବ୍ୟାକ୍ ମନ୍ତ୍ରୀ ସଚିବଙ୍କୁ ହଟାଇ ଘଟଣାକୁ ଚାପି ଦେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ କାହିଁକି ବିଦା ହେଲେ ରୋହିତ ପୂଜାରୀ କାହିଁକି ବଦଳିଲେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀ ଉଚ୍ଚଶିକ୍ଷା ବିଭାଗରେ ହୋଇଛି କ'ଣ ହଠାତ୍ ମନ୍ତ୍ରୀ ଓ ସଚିବଙ୍କୁ ହଟାଇବା ପଛରେ ରହିଛି କି ରହସ୍ୟ ସରକାରୀ ଗୁମର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ାଇଲାଣି ଚର୍ଚ୍ଚା ହେଉଛି ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବା ପଛରେ ରହିଛି ବଡ଼ ରହସ୍ୟ ଶୁକ୍ରବାର ରାଜ୍ୟ ରାଜନୀତିଠୁ ନେଇ ପାୱାର କରିଡର ପର୍ଯ୍ୟନ୍ତ ଚହଳ ସୃଷ୍ଟି କରିଥିବା ରୋହିତଙ୍କ ଘଟଣାରେ ଆଜି ଆସିଛି ନୂଆ ଟ୍ୱିଷ୍ଟ ପ୍ରଦର୍ଶନ ନୁହେଁ ବରଂ 50 କୋଟିର କେଳେଙ୍କାରୀକୁ ଚାପିବାକୁ ଉଦ୍ୟମ କରାଯାଇଥିବା ଚର୍ଚ୍ଚା ହେଉଛି କୁହାଯାଉଛି ବିଭିନ୍ନ କଲେଜରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲିବାକୁ ଅନୁମତି ଦେବା ଓ ବିଭିନ୍ନ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି ଓ ନିଯୁକ୍ତି ଓ ବଦଳି କ୍ଷେତ୍ରରେ ହୋଇଛି ବଡ଼ ଧରଣର କିକ୍ବ୍ୟାକ୍ ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ କରପ୍ସନର ସବୁଠୁ ହାଏଷ୍ଟ ପିକ୍ ଯାଇଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟ ଲେକ୍ଚରମାନଙ୍କର ଟ୍ରାନ୍ସଫର କଥା ହେଉ କି ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ହେଉ ସେଲ୍ଫ ଫାଇନାନ୍ସିଂ କୋର୍ସଠୁ ଆରମ୍ଭ କରି ସବୁଥିରେ ଆପଣ ଦେଖିବେ ଫାଇଲ୍ ଗଦା ଗଦା ସେଠି ରହୁଥିଲା ବିନା ଅର୍ଥରେ ଫାଇଲ୍ ଯାଉନଥିଲା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରିଥାନ୍ତେ ଏବଂ ଏହି ଟିପ୍ପଣୀ ଦେଇଥାନ୍ତେ ବୋଲେ ମୁଁ ଭାବୁଛି କିଛି ଅସୁବିଧା ନଥିଲା ସେପଟେ ଅନ୍ୟ ଏକ ଦିଗରୁ କୁହାଯାଉଛି ରୋହିତଙ୍କୁ ଯେଉଁଭଳି ଅପମାନିତ କରି ମନ୍ତ୍ରିମଣ୍ଡଳରୁ ବିଦା କରାଗଲା ତାହା ବିଶୃଙ୍ଖଳିତ ସଂଗଠନ ଉପରେ ବଡ଼ ପ୍ରଭାବ ପକାଇପାରେ କାରଣ ସରକାର ଚାହିଁଥିଲେ ରୋହିତଙ୍କୁ ଇସ୍ତଫା ଦେବାକୁ କହି ସମ୍ମାନଜନକ ଭାବେ ମନ୍ତ୍ରିମଣ୍ଡଳରୁ ବିଦା କରିପାରିଥାନ୍ତେ କିନ୍ତୁ ପ୍ରଦର୍ଶନ ଖରାପ ଦର୍ଶାଯିବା ରୋହିତଙ୍କ ରାଜନୈତିକ କ୍ୟାରିୟର ଉପରେ ସବୁଦିନ ପାଇଁ କଳା ଦାଗ ଲଗାଇଦେଲା ଏହି ଅପବାଦ ହୁଏତ ରୋହିତଙ୍କ ମୁଣ୍ଡରୁ କେବେ ବି ହଟିବ ନାହିଁ ଯେଉଁଥିପାଇଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ରୋହିତ ଏବେ ଚୁପ୍ ରହିଥିଲେ ବି ଆଗକୁ ବିସ୍ଫୋରଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି ଯାହାକି ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସଂଗଠନକୁ ଫଳଫଳ କରିଦେଇପାରେ କିନ୍ତୁ ବିଜେଡ଼ି ନେତାଙ୍କ କହିବା କଥା ମନ୍ତ୍ରୀଙ୍କୁ ପ୍ରଦର୍ଶନ ଭିତ୍ତିରେ ବିଦା କରି ମୁଖ୍ୟମନ୍ତ୍ରୀ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଦଳ କିମ୍ବା ସରକାର ହେଉ ମୁଁ ଚେଷ୍ଟା କରିଥାଏ ସେ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ବି ଗଲେ କାରଣ ସେ ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କେଉଁଭଳି ଭାବରେ ହେଇପାରିବ କେଉଁଭଳି ଭାବରେ ସୁଶାସନ ମିଳିବ ତା ଉପରେ ସିରିୟସ୍ ଅଛନ୍ତି 2022 ମସିହାରେ ଠିକ୍ ଏହିଭଳି ପଶ୍ଚିମବଙ୍ଗରେ ବି ଶିକ୍ଷା କ୍ଷେତ୍ରରେ ହୋଇଥିଲା ଶହ ଶହ କୋଟିର ଦୁର୍ନୀତି ସେବାକାର ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ଘନିଷ୍ଠ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ କିପରି ଶିକ୍ଷା ବିଭାଗରେ କେଳେଙ୍କାରୀ କରିଥିଲେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ହେବା ପରେ ସାମ୍ନାକୁ ଆସିଥିଲା ଆଉ ଏବେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନାଁରେ ଯେଉଁ ଅଭିଯୋଗ ଆସୁଛି ତାହାର ତଦନ୍ତ କରାଇବେ କି ରାଜ୍ୟ ସରକାର ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ଭବିଷ୍ୟତର ସୁରକ୍ଷା ଗ୍ୟାରେଣ୍ଟି ଦେବେ ତ ନା ସବୁ ଘଟଣା ଭଳି ଏ ଘଟଣାକୁ ବି ଚାପି ଦେବା ଲାଗି ହୋଇଥିବା ପ୍ରୟାସକୁ ସଫଳ କରାଇବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍